ପ୍ରଭାବଶାଳୀ ସନ୍ଦେଶ ବହନ କରେ। ତତ୍ସହିତ ସାରଗର୍ଭିତ ମାନବିକ ଅଭିଗମକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଏହାର ଅର୍ଥ ହେଉଛି ସୁସ୍ଥ ନାରୀଟିଏ ସମ୍ପୂର୍ଣ୍ଣ ଭାବେ ଶାରୀରିକ, ମାନସିକ, ଆର୍ଥିକ ଭାବେ ସ୍ୱଚ୍ଛଳ ହୋଇଥିବା ଦରକାର। ସେହିଭଳି ସଶକ୍ତ ପରିବାର କହିଲେ ଏମିତି ଏକ ପରିବାର ଯେଉଁଠାରେ ସମସ୍ତେ ସ୍ୱାସ୍ଥ୍ୟ, ଶିକ୍ଷା, ସମ୍ମାନ ଓ ସମାନ ଅଧିକାରରେ ବଞ୍ଚନ୍ତି। ସୁସ୍ଥ ନାରୀ ଓ ସଶକ୍ତ ପରିବାର ପଛରେ ଅନେକ ଗୁଡ଼ିଏ ମୁଖ୍ୟ ଧାରଣା ରହିଛି, ଯାହାକି ନାରୀ ସ୍ୱାସ୍ଥ୍ୟର ଗୁରୁତ୍ୱ, ସ୍ତ୍ରୀ ସଶକ୍ତିକରଣ, ପରିବାରର ସ୍ଥିରତା ଏବଂ ସମାଜ ଗଠନ ଭଳି ଅନେକ କାର୍ଯ୍ୟ। ସୁସ୍ଥ ନାରୀ ହେଉଛନ୍ତି ସଶକ୍ତ ପରିବାରର ଭିତ୍ତି। ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ବୃଦ୍ଧି କରିବା ଫଳରେ ସେମାନେ ସଶକ୍ତ ହୋଇପାରିବେ। ସଶକ୍ତ ପରିବାର କହିଲେ ଏକ ସୁଖୀ ଓ ସମୃଦ୍ଧ ପରିବାର। ମହିଳାମାନଙ୍କ ସଶକ୍ତିକରଣ ଫଳରେ ପରିବାରର ସବୁ ସଦସ୍ୟଙ୍କ ଜୀବନରେ ଉନ୍ନତି ଆସେ। ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଶକ୍ତିକରଣ ପାଇଁ ସରକାରୀ କାର୍ଯ୍ୟକ୍ରମ, NGO ଓ ସାମାଜିକ ସଚେତନତା ଭଳି ବିଭିନ୍ନ ପଦକ୍ଷେପ ନିଆଯାଉଅଛି। ନାରୀ ହେଉଛନ୍ତି ପରିବାରର ମୂଳ ଆଧାର। ସେ ଜଣେ ମା, ଜଣେ ଗୃହିଣୀ, ଜଣେ ଶିକ୍ଷିକା ଓ ଏକ ସମାଜ ଗଠନର ମୂଳ ଶକ୍ତି। ଏମିତି ଏକ ନାରୀ ଯଦି ଶାରୀରିକ, ମାନସିକ ଓ ସାମାଜିକ ଭାବେ ସୁସ୍ଥ ଓ ସଚେତନ ହେବେ, ତେବେ ସେ ତାଙ୍କୁ ଉନ୍ନତିର ପଥରେ ଗତିଶୀଳ କରିପାରିବେ। ଏହି ଅବଧାରଣାକୁ ଅନେକ ସମୟରୁ ଅଣଦେଖା କରାଯାଇଛି। ଏପରି ଅବସ୍ଥାରେ ନାରୀମାନେ ନିଜ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅଧିକାର ପ୍ରତି ଅବହେଳିତ ହୋଇପାରନ୍ତି। ଫଳସ୍ୱରୂପ ପରିବାର ମଧ୍ୟରେ 75ତମ ଜନ୍ମଦିନରେ ଦେଶର ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସଶକ୍ତ ପରିବାର ପାଇଁ ମାଗଣା ରୋଗ ଚିହ୍ନଟ ପରୀକ୍ଷା ଓ ଚିକିତ୍ସା ବ୍ୟବସ୍ଥା ସଂକ୍ରାନ୍ତ ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିଯାନ ପାଇଁ ସମସ୍ତେ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିଛନ୍ତି। 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ସାରା ଦେଶରେ ଚାଲୁ ରହିଛି। ଏହା ବ୍ୟତୀତ 8ମ ରାଷ୍ଟ୍ରୀୟ ପୋଷଣ ମାସ 17 ସେପ୍ଟେମ୍ବର ଠାରୁ 16 ଅକ୍ଟୋବରର ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ମଧ୍ୟପ୍ରଦେଶର ଧାର ଠାରୁ ଏହି ଅଭିଯାନର ଶୁଭାରମ୍ଭ କରି ଦେଶର 15 ଲକ୍ଷରୁ ଅଧିକ ହିତାଧିକାରୀ